ମା କାଳୀଙ୍କ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର ଚାଲିଛି ମାଙ୍କର ଦୋମାଟିଆ କାର୍ଯ୍ୟ ଧରାବତରଣ କରିବେ ମା କାଳୀ ଆଉ କିଛି ଦିନର ବ୍ୟବଧାନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା କାଳୀ ଯେଉଁଥିପାଇଁ ମୂର୍ତ୍ତି ନିର୍ମାଣରେ ନିମଗ୍ନ ହୋଇଛନ୍ତି କାରିଗର ଭୁବନେଶ୍ୱରର ଅନେକ ପୂଜା ମଣ୍ଡପରେ ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି ମାଙ୍କ ସୁନ୍ଦର ଓ ମନଲାଖି ମୂର୍ତ୍ତି ନିର୍ମାଣ ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ମୂର୍ତ୍ତି କାରିଗର ବର୍ତ୍ତମାନ ମାଙ୍କ ମୂର୍ତ୍ତିରେ ଦୋମାଟିଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରତିବର୍ଷ ଭଳି ନା ଭକ୍ତଙ୍କ ମଧ୍ୟରେ ରହିଛି ଉତ୍ସାହ ନା ଉତ୍ସବର ମାହୋଲ ଶାସ୍ତ୍ର ଅନୁସାରେ କୁମାର ପୂର୍ଣ୍ଣିମା ଦିନରୁ ମା କାଳୀଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ଆଣି ମାଙ୍କ ମୂର୍ତ୍ତିକୁ ଏକମାଟିଆ କରାଯିବା ପରେ ଏବେ ଦୋମାଟିଆର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହାପରେ ମାଙ୍କର ମୂର୍ତ୍ତିରେ ଦିଆଯିବ ରଙ୍ଗ ଶୁକ୍ରବାର ସୁଦ୍ଧା ସମସ୍ତ କାର୍ଯ୍ୟ ସରିବା ପରେ ମଣ୍ଡପରେ ପୂଜା ପାଇବେ ମା କରୋନା ପାଇଁ ତ ଏସବୁ ଚାଲିଛି ଆଉ ନା ଆମେ ଦୁଇ ଜଣ ମିଶିକି କାମ କରୁଛୁ 13 ଫୁଟ 14 ଫୁଟ ଠାକୁର ଜାଗାରେ 4 ଫୁଟ ଏତେ କାମ ହେଇଗଲା 6 ଦିନ ହେଲା କାମ ହେଇଗଲାଣି ଗୁରୁବାର ସୁଦ୍ଧା ଆମେ କାମ ସାରିବୁ ଶୁକ୍ରବାର ସୁଦ୍ଧା କାମ ସରିଦେବୁ ଶନିବାର ହେଉଛି ମାଆଙ୍କ ପୂଜା ଦୁମାଟିଆ ଚାଲିଛି କାମ ସରିନି କାମ ଚାଲିଛି ଆଜି କମ୍ପ୍ଲିଟ୍ କରିବୁ ବୋଲି ଭାବିଛୁ ଦୁମାଟିଆଟା କାଲି କଲର ଆରମ୍ଭ କରିବୁ କାଲି ଆଉ ଅନ୍ୟପଟେ ଦୀପାବଳି ସହ ମାଆଙ୍କ ପୂଜାକୁ ନେଇ ଧୁମଧାମରେ ପୂଜା କରାଯାଏ କିନ୍ତୁ ଚଳିତ ବର୍ଷ କୋଭିଡ୍ ପାଇଁ ନିରାଡ଼ମ୍ବର ଭାବରେ କରାଯାଉଛି ସବୁ ପୂଜା ସେ ଗଣେଶ ପୂଜା ହେଉ ବା ଦୁର୍ଗା ପୂଜା ବା କାଳୀ ପୂଜା ସବୁ ପୂଜା କୋଭିଡ୍ କଟକଣା ଭିତରେ ପାଳନ କରାଯାଉଛି 4 ଫୁଟ ମୂର୍ତ୍ତି ସହ 7 ଜଣଙ୍କୁ ନେଇ କରାଯିବ ମାଆଙ୍କର ପୂଜା ମା ପୂଜା ପାଇବେ ପରଦା ପଛରେ ଏଇ ଭିତରେ କାରିଗରମାନେ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି ଏ ବର୍ଷ ଭିଡ଼ ହେବନି ଏ ବର୍ଷ ବହୁତ କଟକଣା ଭିତରେ କାମ ଚାଲିଛି ତାପରେ ପୂଜା ବି ସେମିତି ହେଉନାହିଁ ଖାଲି କେବଳ ବଞ୍ଚେଇକି ରଖିବା ପାଇଁ କିନ୍ତୁ ପୂଜାଟା ଦୁର୍ଗା ମେଢ଼ ଆମେ 3-4 ମେଢ଼ ଲେଖା କରୁ ବାପା ଗଲା ପରେ ମଝିରେ ବି ଆମେ କମେଇ ଦେଇଥିଲୁ ମେଢ଼ 2 ମେଢ଼ କରୁଥିଲୁ 2 ମେଢ଼ ଏ ବର୍ଷ ବି 3 ମେଢ଼ କରୁଛୁ ଚାଲିଛି କାମ କାଳୀ ମେଢ଼ 2 ଜାଗା 3 ଜାଗା କରୁଥିଲୁ କାଳୀ ମେଢ଼ କେବଳ ଏ ବର୍ଷ କାଳୀ ଆମର ଏଠି ହେଇଛି ଭୁବନେଶ୍ୱରରେ ଭୁବନଗରରେ କେବଳ କାଳୀ ହେଇଛନ୍ତି ଆଉ କେଉଁଠି କାଳୀ କରିନୁ ତାପରେ କାର୍ତ୍ତିକସ୍ୱର ମେଢ଼ କରିବା କଥା କାଳୀ ପୂଜା କାର୍ତ୍ତିକସ୍ୱର ପୂଜା ମାତ୍ର ଗୋଟିଏ ଦିନ ଡିଷ୍ଟାନ୍ସ ମଝିରେ ରହୁଛି କାର୍ତ୍ତିକସ୍ୱର ମେଢ଼ ଗୋଟିଏ ଜାଗା କରୁଛୁ ଆମେ ଛାଡ଼ି ଦେଇଛୁ ତେବେ ପ୍ରଥମେ କରୋନା କଟକଣା ମଧ୍ୟରେ ଗଣେଶ ପୂଜା ପରେ ଦଶହରା ବର୍ତ୍ତମାନ କାଳୀ ପୂଜା କରାଯିବ ନିରାଡ଼ମ୍ବର ଭାବରେ ପୂଜା ପାଇବେ ମା ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍